ବଢ଼ୁଛି ଅନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ। ଓଡ଼ିଶା ଗଞ୍ଜେଇ ମୁମ୍ବାଇରେ ଜବତ। ଚାଲାଣ ପଛରେ ବଡ଼ ମାଫିଆଙ୍କ ହାତ ଥିବା ସନ୍ଦେହ। ମୁମ୍ବାଇରେ ବଢ଼ୁଛି ଓଡ଼ିଶା ଗଞ୍ଜେଇର ଚାହିଦା। ଓଡ଼ିଶାରୁ ଚାଲାଣ ହେଉଥିବା ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ କିଣୁଛନ୍ତି ମୁମ୍ବାଇର ମାଫିଆ। ଫେବୃଆରୀ 13ରେ ମୁମ୍ବାଇର ଏକ ଗାଡ଼ିରୁ 1800 କେଜି ଗଞ୍ଜେଇ ଜବତ କରିଛି ଆଣ୍ଟି ନାରୋଟିକ୍ ସେଲ୍। ଭିକ୍ରୋଲିର ଏକ ଗୋଦାମକୁ ନିଆଯାଉଥିବା ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି ଏହା ଓଡ଼ିଶାରୁ ଚାଲାଣ କରାଯାଉଥିବା ନେଇ ପୋଲିସ ସୂଚନା ଦେବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଓଡ଼ିଶାର ଲକ୍ଷ୍ମୀ ପ୍ରଧାନ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗଞ୍ଜେଇ ଗ୍ୟାଙ୍ଗର ସମସ୍ତ ଅଭିଯୁକ୍ତକୁ ଧରିବା ପାଇଁ ମୁମ୍ବାଇ ପୋଲିସ ସହ ଓଡ଼ିଶା ପୋଲିସ ସମ୍ପର୍କରେ ଥିବା ସୂଚନା ମିଳିଛି। ପୂର୍ବରୁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର ଜେରା ବେଳେ ମୁମ୍ବାଇ ଗଞ୍ଜେଇ ପଛରେ ଓଡ଼ିଶାର ଲିଙ୍କ ଥିବା ସାମ୍ନାକୁ ଆସିଥିଲା। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରୁ ପ୍ରତିବର୍ଷ 10 ଟନ୍ ଗଞ୍ଜେଇ ଓଡ଼ିଶା ବାହାରକୁ ଚାଲାଣ ହେଉଛି। ଏହା ଭିତରୁ ପ୍ରାୟ 5 ଟନ୍ ମୁମ୍ବାଇକୁ ଯାଉଥିବା ବେଳେ ଗୁଜରାଟ, ଆନ୍ଧ୍ର ଓ କର୍ଣ୍ଣାଟକକୁ ମଧ୍ୟ ଚାଲାଣ କରାଯାଉଛି। ଏହା ପୂର୍ବରୁ ବେଙ୍ଗାଲୁରୁ 1300 କେଜି ଗଞ୍ଜେଇ ଧରାପଡ଼ିଥିଲା। ତେବେ ଏତେ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେବା ପଛରେ ବଡ଼ ମାଫିଆଙ୍କ ହାତ ଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।